ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ଯେ ମଣିଷର ପରିପାକ ଯୋଉ ତନ୍ତ୍ର ଅଛି, ତାର ଗଠନ ବିଷୟରେ ଆମେ ପଢିଥିଲେ। ଆଜି ଆମେ ପଢିବା ପିଲାମାନେ, ସେଇ ଅଧ୍ୟାୟର ହିଁ ପୋଷଣ ପାଠର ଆମର ଯୋଉ ମଣିଷରେ ପାଚନ ପ୍ରକ୍ରିୟା କିପରି ହୁଏ, ଡାଇଜେସନ କିପରି ହୁଏ। ପିଲା, ତମମାନଙ୍କୁ ଆଗରୁ କୁହାଯାଇଥିଲା ଯେ ଆମେ ମୁଖ୍ୟତଃ ଯୋଉ ଜଟିଳ ଖାଦ୍ୟ ଖାଇଥାଉ, ସେଇ ଜଟିଳ ଖାଦ୍ୟ ଯୋଉ ପର୍ଯ୍ୟନ୍ତ ସରଳୀକୃତ ହୋଇନି, ସେଇ ଖାଦ୍ୟଟି ସହଜରେ ଅବଶୋଷଣ ଆମ ଶରୀର କରିପାରିବ ନାହିଁ। ସେଥିପାଇଁ ପାଚନ ପ୍ରକ୍ରିୟା ନିହାତି ଆବଶ୍ୟକ ହୋଇଥାଏ। ଆଚ୍ଛା, ଆମମାନେ ଦୈନନ୍ଦିନ ଜୀବନରେ ଯୋଉ ଖାଦ୍ୟ ଖାଇଥାଉ, ମୁଖ୍ୟତଃ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଗୁଡ଼ିକ ମୁଖ୍ୟତଃ ଆମେ ଜଟିଳ ରୂପରେ ନେଇଥାଉ। କିନ୍ତୁ ଧାତୁସାର, ଆମର ଜୀବସାର, ଯୋଉ ଭିଟାମିନ୍ ଆମେ କହୁ, ଜଳ, ଏଗୁଡ଼ିକ ମୁଖ୍ୟତଃ ସରଳ ରୂପରେ ଥାଏ। ସେଥିପାଇଁ ସେମାନଙ୍କର ପାଚନ ପ୍ରକ୍ରିୟା ଆବଶ୍ୟକ ହୋଇନଥାଏ। ତେଣୁ ଆମର ଏ ଯୋଉ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମାନଙ୍କୁ ସରଳୀକୃତ ବା ପାଚନ କରିବା ପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାର ଏନଜାଇମ୍, ପାଚକ ଏନଜାଇମ୍ ଥାଏ। ଯେମିତିକି ଉଦାହରଣ ସ୍ୱରୂପ, ଶ୍ୱେତସାର ଜାତୀୟ ଖାଦ୍ୟକୁ ପଚନ କରିବା ପାଇଁ ଆମ ଶରୀରରେ ରହିଛି ବିଭିନ୍ନ ପ୍ରକାର ଆମାଇଲେଜ ଜାତୀୟ ଏନଜାଇମ୍, ଯିଏକି ଶ୍ୱେତସାରକୁ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗ୍ୟାଲାକ୍ଟୋଜ ଭଳି ସରଳ ଶ୍ୱେତସାରରେ ପରିଣତ କରିଥାଏ। ସେମିତି ପୁଷ୍ଟିସାରକୁ ପ୍ରୋଟିଏଜ ନାମକ ଜାତୀୟ ଏନଜାଇମ୍ ପଚନ କରାଇ ପୁଷ୍ଟିସାରକୁ ଏମିନୋ ଏସିଡ୍ ରେ ପରିଣତ କରିଦେଇଥାଏ। ସେହିପରି ସ୍ନେହସାରକୁ ଆମର ଯୋଉ ଅଛି ଲାଇପେଜ ଜାତୀୟ ଏନଜାଇମ୍, ତାକୁ ଫ୍ୟାଟି ଅମ୍ଳ ବା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରିଦେଇଥାଏ। ତେବେ ଯାଇ ଏଇ ସରଳ ରୂପ ଗୁଡ଼ିକ ହିଁ ଆମ ଶରୀର ବା ଆମର ପରିପାକ ନଳୀ ଅବଶୋଷିତ କରି ରକ୍ତରେ ମିଶାଇଥାଏ। ଠିକ ଅଛି। ଆମର ଯୋଉ ହଜମ ପ୍ରକ୍ରିୟା ଅଛି ପିଲାମାନେ, ଆର ବିଭିନ୍ନ ସୋପାନ ଅଛି। ଯେମିତିକି ଆମେ ଖାଦ୍ୟ ଗ୍ରହଣ ପ୍ରଥମ ସୋପାନ, ପରବର୍ତ୍ତୀ କ୍ଷେତ୍ରରେ ଗ୍ରହଣ କରୁଥିବା ଖାଦ୍ୟର ପଚନ ବା ପରିପାକ, ତାପରେ ପରିପାକ ହେଲା ପରେ ସରଳୀକୃତ ଖାଦ୍ୟର ଅବଶୋଷଣ, ତାପରେ ଅବଶୋଷିତ ଖାଦ୍ୟର ରକ୍ତ ଦ୍ୱାରା ପରିବହନ ହୋଇ ପ୍ରତ୍ୟେକ କୋଷକୁ ମିଳିବ, ସେଇଟା ହଉଛି ଆତ୍ମୀକରଣ ଏବଂ ହଜମ ନ ହୋଇଥିବା ଖାଦ୍ୟଟି ମଳ ରୂପରେ ନିଷ୍କାସିତ ହେବ ବା ଯାହାକୁ ଆମେ ମଳତ୍ୟାଗ କହିଥାଉ। ଏଗୁଡ଼ିକ ହଉଛି ଭିନ୍ନ ଭିନ୍ନ ସୋପାନ। ଆଚ୍ଛା, ଏ ଯୋଉ ପରିପାକ ବା ପଚନ କ୍ରିୟା ଅଛି, ଆମର ଯୋଉ ପରିପାକ ନଳୀର ଭିନ୍ନ ଭିନ୍ନ ଅଂଶ ବା ଭିନ୍ନ ଭିନ୍ନ ଅଙ୍ଗରେ ବିଭିନ୍ନ ଉପାୟରେ ସେ ଘଟିଥାଏ। ଭିନ୍ନ ଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ ପ୍ରକ୍ରିୟାରେ କାର୍ଯ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ, ପ୍ରଥମେ ଆମେ ଦେଖିବା ମୁଖ ଗହ୍ୱର। ମୁଖ ଗହ୍ୱରକୁ ଯେତେବେଳେ ଖାଦ୍ୟ ଆସି ପହଞ୍ଚିଥାଏ, ପିଲାମାନେ, ତୁମମାନଙ୍କୁ ଆଗରୁ କହିଛି ଯେ ମୁଖ ଗହ୍ୱର ମଧ୍ୟକୁ ଏକ ପାଚକ ରସ କ୍ଷରଣ ହୋଇଥାଏ ଯେତେବେଳେ ଖାଦ୍ୟ ଆସି ମୁଖ ଗହ୍ୱରରେ ପହଞ୍ଚିଥାଏ। ଏବଂ ସେଇ ପାଚକ ରସର ନାମ ହଉଛି କଣ ପିଲାମାନେ? ଲାଳ। ହଁ, ଏଇ ଲାଳ କ୍ଷରଣ ହୋଇଥାଏ ଆମର ମୁଖ ଗହ୍ୱର ମଧ୍ୟରେ ଥିବା ତିନି ଯୋଡ଼ା ଲାଳ ଗ୍ରନ୍ଥି। ଏବଂ ଏଇ ଲାଳରେ ରହିଛି ପିଲାମାନେ, ଏକ ଶ୍ୱେତସାର କୁ ହଜମ କରୁଥିବା ଏକ ଏନଜାଇମ୍, ଯାହାର ନାମ ହଉଛି ଟାୟାଲିନ୍ ବା ସାଲିଭାରି ଏମାଇଲେଜ। ଠିକ ଅଛି। ଏଇ ସାଲିଭାରି ଏମାଇଲେଜ ବା ଟାୟାଲିନ୍ ଶ୍ୱେତସାର, ମୁଖ୍ୟତଃ ଆମେ ଏଠି ମଣ୍ଡଦ ବୁଝିବା, ଷ୍ଟାର୍ଚ। ସେ ଷ୍ଟାର୍ଚ ବା ମଣ୍ଡଦକୁ କଣ କରିଥାଏ ନା ଏକ ଦ୍ୱି ଶର୍କରା ମାଲ୍ଟୋଜରେ ପରିଣତ କରିଦେଇଥାଏ, ଯାହାଦ୍ୱାରା ଆଂଶିକ ରୂପରେ ମଣ୍ଡଦ ଏଠି ପରିପାକ ବା ପଚନ ହୋଇଗଲା। ଏବଂ ଏଇ ହଜମ ପ୍ରକ୍ରିୟାଟା ଅମ୍ଳୀୟ ପରିବେଶରେ ଘଟେ, କାହିଁକି ନା ଆମର ଯୋଉ ଲାଳ ପିଲାମାନେ, ଟିକେ କମ ଅମ୍ଳୀୟ ଅଟେ। ତାର ପିଏଚ୍ ପାଖାପାଖି 6.7 ଅଟେ। ତେଣୁ ଏଇ କମ ଅମ୍ଳୀୟ ପରିବେଶରେ ଏସବୁ କାର୍ଯ୍ୟ ହୋଇଥାଏ। ଖାଲି ସେତିକି ନାହିଁ ପିଲାମାନେ, ଲାଳର ଅନ୍ୟ ଏକ ବିଶେଷତ୍ୱ ହଉଛି ଏଥିରେ ଏକ ବ୍ୟାକ୍ଟିସିଡାଲ ଏନଜାଇମ୍ ଥାଏ, ଯାହାର ନାମ ହଉଛି ଲାଇସୋଜାଇମ୍। ଏବଂ ଏହି ଲାଇସୋଜାଇମ୍ ଆମର ଖାଦ୍ୟରେ ଥିବା ବିଭିନ୍ନ କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଖାଲି ସେତିକି ନାହିଁ ପିଲାମାନେ, ତମମାନେ ଦେଖିଥିବ ଯେ କୁକୁର, ବିରାଡ଼ି, ଗୋରୁ, ଗାଈ, ବାଘ, ସିଂହ ଭଳି ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି କିଛି କ୍ଷତ ହେଲା, ସେମାନେ ନିଜ ଜିଭ ସାହାଯ୍ୟରେ ଚାଟି ଚାଟି ତାକୁ ଭଲ କରିଦିଅନ୍ତି। ତାର ଅନେକ କାରଣ ହଉଛି ସେଥିରେ କେବଳ ଏ ଯୋଉ ଲାଇସୋଜାଇମ୍ ନଥାଏ ପିଲାମାନେ, ସେଥିରେ ଆଣ୍ଟିବଡି ମଧ୍ୟ ଥାଏ। ହଉ, ସେ ଅନ୍ୟ ବିଷୟ। ବର୍ତ୍ତମାନ ଆମେ ଯିବା ଏ ପରବର୍ତ୍ତୀ ଅଂଶ। ମୁଖ ଗହ୍ୱର ପରେ ତମମାନେ ଜାଣିଥିବ ଆମର ଯୋଉ ଗ୍ରାସନଳୀ ଅଛି ବା ନିଗଳ ଅଛି। ନିଗଳକୁ ଯୋଉ ଖାଦ୍ୟ ଆସେ ପିଲାମାନେ, ସେଟା ଏକ ନରମ ଖାଦ୍ୟ ପିଣ୍ଡରେ ପରିଣତ ହୋଇଯାଇଥାଏ ଯେତେବେଳେ ଖାଦ୍ୟଟି ମୁଖ ଗହ୍ୱରକୁ ଆସେ, ମୁଖ ଗହ୍ୱରରୁ ଆସେ, କାହିଁକିନା ସେଥିରେ ଲାଳ ମିଶି ତାକୁ ଏକ ନରମ ଖାଦ୍ୟ ପିଣ୍ଡ ବା ଇଂରାଜୀରେ ବୋଲସରେ ପରିଣତ କରିଥାଏ। ଏବଂ ସେଇ ବୋଲସ ଗ୍ରାସନଳୀ ମଧ୍ୟରେ ଖସି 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 ପାକସ୍ଥଳୀ ମଧ୍ୟକୁ ଯାଏ। ଅତଏବ ଗ୍ରାସନଳୀରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ, କାରଣ ଏଥିରେ କୌଣସି ପାଚକ ରସ କ୍ଷରଣ ହୋଇନଥାଏ। ପରବର୍ତ୍ତୀ ଅଂଶଟି, ମୁଖ୍ୟ ଅଂଶ ହଉଛି ପାକସ୍ଥଳୀ। ଯେତେବେଳେ ପାକସ୍ଥଳୀ ମଧ୍ୟକୁ ଖାଦ୍ୟ ଆସି ପହଞ୍ଚିଥାଏ ପିଲାମାନେ, ପାକସ୍ଥଳୀ ଏକ ପାଚକ ରସ କ୍ଷରଣ କରିଦେଇଥାଏ ଯେତେବେଳେ ଖାଦ୍ୟ ଉପସ୍ଥିତ ଥାଏ। ଏବଂ ଏହି ପାଚକ ରସର ନାମ ହେଉଛି ଗ୍ୟାଷ୍ଟ୍ରିକ୍ ଜୁସ୍। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପାଚକ ରସ, କାରଣ ଏଥିରେ ରହିଛି ଏକ ପୁଷ୍ଟିସାର ଜାତୀୟ ଏନଜାଇମ୍, ଯାହା ନାଁ ହେଉଛି ପେପସିନ୍। ଏବଂ ଏହି ପେପସିନ୍ ନିଷ୍କ୍ରିୟ ଅବସ୍ଥାରେ ଥାଏ ପିଲାମାନେ। ଏହାକୁ ସକ୍ରିୟ କରିଥାଏ କିଏ? ତମମାନଙ୍କୁ ମୁଁ ପୂର୍ବରୁ କହିଛି ଯେ ଏ ଯୋଉ ପାଚକ ରସରେ ଥିବା ହାଇଡ୍ରୋକ୍ଲୋରିକ ଅମ୍ଳ ତାକୁ ନିଷ୍କ୍ରିୟ ରୂପରୁ ସକ୍ରିୟ ରୂପ କରିଥାଏ, ଯାହାଦ୍ୱାରା ଏ ଯୋଉ ପେପସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଅମ୍ଳ ପରିବେଶରେ ପ୍ରୋଟିଓଜେସ୍ ଓ ପେପ୍ଟୋନ ନାମକ ସରଳ ପୁଷ୍ଟିସାରରେ ପରିଣତ କରିଥାଏ। କିନ୍ତୁ ପୁଷ୍ଟିସାର ଏଠି ସମ୍ପୂର୍ଣ୍ଣ ହଜମ ହୋଇନାହିଁ, ଆଂଶିକ ହଜମ ହୋଇଥାଏ ଏଇ ପେପସିନ୍ ଏନଜାଇମ୍ ଦ୍ୱାରା। ଏବଂ ଅନ୍ୟ ଏକ ଏନଜାଇମ୍ ମଧ୍ୟ ଅଛି, ଲାଇପେଜ୍ ଏନଜାଇମ୍ ମଧ୍ୟ ଅଛି ଏଇ ପାଚକ ରସରେ। ଏଇ ଲାଇପେଜ୍ ଏନଜାଇମ୍ ଆମର ଯୋଉ ସ୍ନେହସାର ଅଛି, ସେ ସ୍ନେହସାରକୁ ସେଇ ଅମ୍ଳ ପରିବେଶରେ ଫ୍ୟାଟି ଏସିଡ୍ ଓ ଗ୍ଲିସରଲ ରେ ପରିଣତ କରିଥାଏ। ଅତଏବ କିଛି ପରିମାଣର ସ୍ନେହସାର ମଧ୍ୟ ଏଠି ହଜମ ହୋଇଥାଏ। ଆଚ୍ଛା ପିଲାମାନେ, ଦେଖ, କହିଲ ଦେଖି, ପାକସ୍ଥଳୀରେ କେଉଁ ଜାତୀୟ ଖାଦ୍ୟଟି ହଜମ ହୋଇ ପାରିନଥାଏ ଓ କାହିଁକି? ଭାବି ନିଜେ କହିବ। ଖାଲି ସେତିକି ନାହିଁ ପିଲାମାନେ, ଶିଶୁ ଅବସ୍ଥାରେ ଯେତେବେଳେ ଶିଶୁ ମା କ୍ଷୀର ପାନ କରେ, ସେଇ କ୍ଷୀରରେ ଅନ୍ୟ ଏକ ପୁଷ୍ଟିସାର ଥାଏ, ଯାହା କ୍ୟାସିନ୍ ବୋଲି କହୁ। ଏବଂ ଏହି କ୍ୟାସିନ୍କୁ ହଜମ କରିବା ପାଇଁ ଶିଶୁମାନଙ୍କ ଶରୀରରେ ଅନ୍ୟ ଏକ ଏନଜାଇମ୍ ଥାଏ, ଯାହାକୁ ରେନିନ୍ ବୋଲି କହିଥାଉ। ଏଇ ରେନିନ୍ କ୍ଷୀରରେ ଥିବା ଯୋଉ କ୍ୟାସିନ୍ ପୁଷ୍ଟିସାରକୁ ସିଏ ହଜମ କରିଥାଏ। କିନ୍ତୁ ବୟସ୍କ ଅବସ୍ଥାରେ ସେଇ ରେନିନ୍ ଏନଜାଇମ୍ ଆଉ ନଥାଏ। ତ ଏଇଟା ହଉଛି ଆମର ମଣିଷରେ ପାଚନ ପ୍ରକ୍ରିୟା ମୁଖ ଗହ୍ୱରରେ ଓ ପାକସ୍ଥଳୀରେ କିପରି ହୁଏ, ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ କହିଲି। ଏଇ ଭିଡିଓକୁ ତମେ ଚାହିଁଲେ ବାରମ୍ବାର ଦେଖିପାରିବ, ଅନ୍ୟ ସାଙ୍ଗସାଥୀକୁ ମଧ୍ୟ ସେୟାର କରିପାରିବ। ଏବଂ ମୁଖ୍ୟ କଥା ହଉଛି ପିଲାମାନେ, ଯୋଉ ଛାତ୍ରଛାତ୍ରୀ ମାନଙ୍କର ଆଣ୍ଡ୍ରଏଡ ଫୋନ ନାହିଁ, ସେମାନଙ୍କୁ ମଧ୍ୟ ତମମାନେ ଟିକେ ସାହାଯ୍ୟ କର, ମୁଁ କହୁଛି ତମମାନଙ୍କୁ। ଆଣ୍ଡ ପୁଣି ଆଉଥରେ କହୁଛି, stay home, stay safe and stay healthy। ରହୁଛି।